ମୁଁ ଆଜି କହିବାକୁ ଯାଉଛି କର୍ତ୍ତବ୍ୟ ବିଷୟରେ। ଆଜିକାଲି ଆମେ ସମସ୍ତେ ନିଜର ଅଧିକାର ଖୋଜୁଛେ। ମୋତେ କ'ଣ ମିଳିଲା, ମୋ ସାଙ୍ଗରେ କ'ଣ ଭଲ ହେଲା, କିନ୍ତୁ ଗୋଟେ କଥା ଚିନ୍ତା କରିଛନ୍ତି, ଆମେ ନିଜ କର୍ତ୍ତବ୍ୟ ବିଷୟରେ କେତେ ସଚେତନ? ଶ୍ରୀମଦ୍ ଭାଗବତ ଗୀତାରେ ଭଗବାନ କୃଷ୍ଣ କହିଛନ୍ତି, କର୍ମଣ୍ୟ ବାଧି କାରସ୍ତେ ମା ଫଳେଷୁ କଦାଚନ। ଏହାର ଅର୍ଥ ହେଉଛି କାମ ଉପରେ ତୁମର ଅଧିକାର ଅଛି, ଫଳ ଉପରେ ନୁହେଁ। କର୍ତ୍ତବ୍ୟ କେବଳ ଏକ ଶବ୍ଦ ନୁହେଁ, ଜଣେ ସନ୍ତାନ ହିସାବରେ ପରିବାରର ଦାୟିତ୍ୱ ଦେବା କର୍ତ୍ତବ୍ୟ, ନିଜ କାମକୁ ସାଧୁତାର ସହ କରିବା କର୍ତ୍ତବ୍ୟ ଏବଂ ଖରାପ ବର୍ଷକୁ ଖାତିର ନ କରି ନିଜ ପରିବାର ପାଇଁ ଲଢ଼ିବା ହେଉଛି କର୍ତ୍ତବ୍ୟ। କାମ ଛୋଟ ହେଉ କି ବଡ଼, ଯେତେବେଳେ ଆପଣ ତାକୁ ସମ୍ପୂର୍ଣ୍ଣ ନିଷ୍ଠାର ସହ କରନ୍ତି, ସେତେବେଳେ ସେହି କାମ ହିଁ ଭଗବାନଙ୍କର ସବୁଠାରୁ ବଡ଼ ପୂଜା ପାଲଟିଯାଏ। ପରିସ୍ଥିତି ଯେତେ କଠିନ ହେଲେ ବି ନିଜ କର୍ତ୍ତବ୍ୟ ପଥରୁ ପଛକୁ ହଟିବା ଉଚିତ ନୁହେଁ। ମନେ ରଖନ୍ତୁ, ଫଳ ଆଜି ନହେଲେ କାଲି ନିଶ୍ଚୟ ମିଳିବ। ବାସ୍ ଆପଣ ନିଜ କର୍ତ୍ତବ୍ୟ କରିଚାଲନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।